ବର୍ତ୍ତମାନ ଯେଉଁଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର ହେଉଛି ମୋର ମନେ ପଡ଼ୁଛି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଇମର୍ଜେନ୍ସି ଜରୁରୀକାଳୀନ ପରିସ୍ଥିତି ଦେଶରେ ଲାଗୁ ହୋଇଥିଲା ଏବଂ ସେ ସମୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଉଦ୍ଦେଶ୍ୟରେ ତାକୁ ବ୍ୟବହାର କରିଥିଲେ ଇନ୍ଦିରା ଗାନ୍ଧୀ ସେ ଇନ୍ଦିରା ଗାନ୍ଧୀଙ୍କର ଜିତିବା ରାୟବରଲି ଆସନରେ ଭୋଟ ଗ୍ରହଣ ବେଳେ ଲାଞ୍ଚ ଦେଇ ଡ୍ରାଇଭ୍ କରି କମ୍ବଳ ବାଣ୍ଟି ବିଭିନ୍ନ ପ୍ରକାର ଅନୈତିକ ଉପାୟରେ ଭୋଟ ନେଇଥିଲେ ଆହ୍ଲାବାଦ ହାଇକୋର୍ଟ ମଧ୍ୟ ତାଙ୍କୁ ଅସିଦ୍ଧ ଘୋଷଣା କରିଥିଲା ତାଙ୍କ ନିର୍ବାଚନକୁ ଏଭଳି ଘଟଣା ଦେଶରେ ଅଛି ଏବଂ ପର ମୁହୂର୍ତ୍ତରେ ଯେଉଁ ନିର୍ବାଚନ ସତସ୍ତରି ମସିହାରେ ହୋଇଥିଲା ସେଥିରେ ସମ୍ପୂର୍ଣ୍ଣ ରୂପେ ସେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ନିଜେ ଇସ୍ତଫା ଦେଇ ସେ ଅଞ୍ଚଳରୁ ଅନେକ ଦାୟିତ୍ୱ ମୁକ୍ତ ହୋଇଥିଲେ ଏଭଳି ଘଟଣା ପୁନରାବୃତ୍ତି ଓଡ଼ିଶାରେ ଦେଖିବା ପାଇଁ ମିଳୁଛି କିଛି ମୁଷ୍ଟିମେୟ ଅଣ ଓଡ଼ିଆ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍କୁ ଉଲ୍ଲଗ୍ନ ଭାବରେ ବ୍ୟବହାର କରୁଛନ୍ତି ନେକେଟଲି ୟୁଜ୍ କରୁଛନ୍ତି ଏହା ଆଦର୍ଶ ଆଚରଣ ବିଧିର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ କରିଛି ये इ जणापडुची हबिचुआ अफेडर बोल मुख्यमंत्री ये व्यवहार प्रदर्शन करुची बोधे कोण नवीन कोटिन बाबू को मनरे डर पशीची मुख्यमंत्री निजे सहित अधिकारी गले आम्ही किती कहबार नाही कुठं मुख्यमंत्री निजे जाऊ ना विजू जनता दळर जण ଗୁମାସ୍ତା ବାବୁଙ୍କୁ ନେତାଙ୍କୁ ତାଙ୍କୁ ପଠଉଛନ୍ତି ସେ ହେଲିକପ୍ଟର ସଭାସମିତି କରୁଛନ୍ତି ଆମର କହିବାର କିଛି ନାହିଁ ତାଙ୍କର ଅଧିକାର ସିଏ କରିବେ ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ତାଙ୍କର ପଦସ୍ଥ ଅଧିକାରୀମାନେ କେଉଁଭଳି ଭାବରେ ତାଙ୍କ ସହିତ କମ୍ପାନୀ ଦେବେ ଏବଂ ରାତି ଧରେ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ବୋଧେ ଡର ପଶିଯାଇଛି ନିର୍ବାଚନର ପରାଜୟ ଆଶା କରୁଛନ୍ତି ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ବାର ବାର ରାଜନୈତିକ କାର୍ଯ୍ୟକ୍ରମରେ ବ୍ୟବହାର କରୁଛନ୍ତି ଆମେ ଅନେକ କଥା ତ ଅଛି ଆପଣମାନେ ଜାଣୁଛନ୍ତି ଆମେ ସର୍ବଶେଷରେ ମୋର କହିବାର କଥା ହେଉଛି କିଛି ମୁଷ୍ଟିମେୟ ଅଣ ଓଡ଼ିଆ ଅଧିକାରୀ ଯିଏ ନେତା ସାଇଛନ୍ତି ଏବେ ସେ ବୋଧେ ଭାବୁଛନ୍ତି କେଉଁଠି ନା କେଉଁଠି ଯେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ବାରମ୍ବାର ଦର୍ଶନ କରି ବୋଧେ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବେ କିନ୍ତୁ ଇଏ ଓଡ଼ିଆଙ୍କର ଠାକୁର ইয়ে কেভে অ মুঠিমেয় অধিকাৰী মানে যোনভালে চি বিগত দিনৰে ৰাজনৈতিক ব্যৱহাৰ কৰি নিজক ভাৰতবৰ্ষৰে প্ৰষ্ঠা কৰিব মন্দ উপায় আচৰণ কৰি তাক সাৰা ওড়িশা বাচী দেখিছো କାହାକୁ ନେଇକି ଯାଇଥିଲେ କ'ଣ ନିଜକୁ ପ୍ରମୋଟ କେଉଁଭଳି ଭାବରେ କରିଥିଲେ ପ୍ରଭୁ ଜଗନ୍ନାଥଙ୍କୁ ମନ୍ଦିରକୁ ରାଜନୈତିକ ଉଦ୍ଦେଶ୍ୟୀକରଣ ରାଜନୀତିକରଣ କରିବା ପାଇଁ ଇଏ ମଧ୍ୟ ପଛେଇ ନାହାନ୍ତି ବିଗତ ଦିନରେ ଆମେ ଦେଖିଛେ ଅର୍ପଣ ରଥ ନାଁରେ ଜଗନ୍ନାଥଙ୍କୁ କେଉଁଭଳି ଭାବରେ ଗାଁ ଗଣ୍ଡା ବୁଲେଇ ଅସମ୍ମାନ କରିଥିଲେ ରାଜ୍ୟରେ ଆଚରଣ ବିଧି ଲାଗୁଥିବା ସମୟରେ ଇଏ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଇଏ ଗୁମାସ୍ତା ନେତାଙ୍କୁ ଯେଉଁଭଳି ଭାବରେ ସୁରକ୍ଷା ଦେବାଠୁ ଆରମ୍ଭ କରି ସବୁ ପ୍ରକାର ତାଙ୍କୁ ସହଯୋଗ କରିଆସୁଛି ଏହାକୁ ଏ ବିଷୟରେ ଆମେ ସିଓ ଓଡ଼ିଶାଙ୍କୁ ଜଣେଇବୁ ଏବଂ ତାଙ୍କୁ ମଧ୍ୟ ଏ ବିଷୟରେ ମଧ୍ୟ ଆମେ ଇସିଆଇକୁ ନ୍ୟୁ ଦିଲ୍ଲୀକୁ ମଧ୍ୟ ଆମେ ଏ ବିଷୟରେ ଜଣେଇବୁ ଆଜି ଏଭଳି ଏକ ନିଷ୍ପତ୍ତି ପାର୍ଟି ଗ୍ରହଣ କରିଛି ଆକୁ ଭାବୁଛୁ ଯେ যোভাৱেৰে ব্যৱহাৰ কৰি মুখ্যমন্ত্ৰী দপ্তৰকু এতিৰে ইুষ্ঠান গ্ৰহণ কৰিব আমি তাকে পহিব ধন্যবাদ